ସାଙ୍ଗମାନେ, ଆଜି ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ ମୋ ନିଜ ଜୀବନରୁ ଶିଖୁଛି, ଯେଉଁଟା ମୁଁ ଦେଖୁଛି, ସେଇଟା ହିଁ ଆପଣମାନଙ୍କୁ କହୁଛି। ତ ସତ କଥା ହେଲା, ତ ଆଜିକାଲି ରୋଜଗାର କରିବା ବହୁତ ବଡ଼ ଜିନିଷ ହେଇଗଲାଣି। ଆଉ ଯଦି ଆପଣଙ୍କ ସାମ୍ନା ବାଲା ରୋଜଗାର କରୁଛି, ଆପଣ ରୋଜଗାର କରୁନାହାନ୍ତି, ତ ସିଏ ସବୁବେଳେ ତୁମକୁ ନିଚା ଦେଖେଇବ। ନିଚା ଦେଖାଉଛନ୍ତି ଯେ ରୋଜଗାର କରୁନି, ଇଏ ମୋ ଭଳିଆ ପିନ୍ଧୁନି, ଇଏ ମୋ ଭଳିଆ ଖାଉନି, ଇଏ ମୋ ଭଳିଆ ଲାଇଫକୁ ମେଣ୍ଟେନ୍ କରୁନି, ତା ମାନେ ବୋଧେ ଇଏ କମଜୋର କି ଇଏ ମୂର୍ଖ। ନା, ସେ କଥା ନୁହଁ। ସେଇଟା ନିଜ ନିଜର ଚଏସ୍, କିଏ ରୋଜଗାର କରିବ, କିଏ ରୋଜଗାର କରିବ ନା। ତ ସେମାନେ ଭାବନ୍ତି କି ରୋଜଗାର କରୁନି ମାନେ ଇଏ ଆମ ସେଠୁ ସବୁଠାରୁ ତଳେ। ମୋ କହିବା ମତଲବ, ପାଠ ପଢ଼ା ଶିକ୍ଷିତ ହେବାର ମାନେ ନୁହେଁ ଯେ ଖାଲି ପଇସା ରୋଜଗାର କରିବା। ଶିକ୍ଷିତ ହେବାର ମାନେ ହେଲା ଆମେ ଭଲ ଖରାପଟା କେଉଁଟା ବୁଝିବା, କେଉଁଟା ଭୁଲ ଠିକ୍ ଜାଣିବା। ଆଉ ପାଠ ପଢ଼ିକି ସାର୍ଟିଫିକେଟ୍ ପାଖରେ ଅଛି, କିନ୍ତୁ ଆଜିକାଲି ପିଲାଙ୍କ ପାଖରେ, ବହୁତ ସାରା ଲୋକଙ୍କ ପାଖରେ ସଂସ୍କାର ନାହିଁ। ତ ନିଜ ପିଲାମାନଙ୍କୁ ଯେମିତି ପାଠ ପଢ଼ିବା ପାଇଁ, ଅଧିକ ଅଧିକ ମାର୍କସ୍ ରଖିବା ପାଇଁ ଆପଣ ଯେମିତି ପ୍ରେସର୍ ଦେଉଛନ୍ତି ପିଲାମାନଙ୍କୁ, ସେମିତି ଛୋଟବେଳୁ ତାଙ୍କୁ ସଂସ୍କାର ଶିଖେଇବା ପାଇଁ ବି ହିଁ ପ୍ରେସର୍ ଦିଅନ୍ତୁ, ଯେଉଁଟା ହିଁ ତାଙ୍କର ଆଗରେ କାମରେ ଆସିବ। ତ କିଛି ଥାଆନ୍ତି ଆମ ଚାରିପାଖରେ ଲୋକ, ଯେଉଁମାନେ ଆପଣଙ୍କ ପାଖରୁ କମ୍ ପାଠ ପଢ଼ିଥିବେ, କିନ୍ତୁ ଆପଣ ଅଧିକ ପାଠ ପଢ଼ିଥିବେ, କିନ୍ତୁ ସିଏ ଆପଣଙ୍କଠୁ ଅଧିକ ରୋଜଗାର କରୁଥିବେ। ଠିକ୍ ଅଛି, ଭଗବାନ କାହାକୁ କ'ଣ ଦେବେ ସେଇଟା ଆମେ କହିପାରିବା ନା। କାହାର କେଉଁ ଭଳିଆ ଇଚ୍ଛା, କିଏ ଚାକିରି କରିବାକୁ ପସନ୍ଦ କରୁଛି, କାହାକୁ ସୁବିଧା ହେଉନି ଚାକିରି କରିବାକୁ, ତ ସେଇଟା ଆମେ କାହାକୁ କହିପାରିବୁ ନା। କିନ୍ତୁ ସାମ୍ନାବାଲାକୁ ନିଚା ଦେଖେଇବା, ଏଇଟା ସବୁଠାରୁ ବହୁତ ବଡ଼ ଭୁଲ। ଆଗରୁ ଆମ ଜେଜେବାପା, ଜେଜେବାବାଙ୍କ ବାପା ମା, ସେମାନେ ସବୁ ପାଠ ପଢ଼ିନଥିଲେ, ସ୍କୁଲ ଯାଇନଥିଲେ, କିନ୍ତୁ ସେମାନଙ୍କ ଭିତରେ ଯେତେ ସଂସ୍କାର ଥିଲା ଆଉ ବୁଦ୍ଧି ବିବେକ ସବୁ ଥିଲା ନା, ସେତିକି ଆମ ପାଖରେ ନାହିଁ। ସେଇଟା ମୁଁ ବି ନିଜେ ମୁଁ ବି ସେମିତି ନୁହଁ, ମୋ ପାଖରେ ବି ସେତିକି ନାହିଁ କି ଆଜିକାଲି ଲୋକଙ୍କ ପାଖରେ ସେଇଟା ବହୁତ କମ୍ ମିଳୁଛି। କେଉଁ ଲକ୍ଷରେ ଗୋଟେ ମାନେ ଜ୍ଞାନୀ ସହିତ ସଂସ୍କାରୀ ମିଳୁଛନ୍ତି। ନହେଲେ କାହା ପାଖରେ ଜ୍ଞାନ ଥିଲେ ସଂସ୍କାର ନାହିଁ, ସଂସ୍କାର ଥିଲେ ଜ୍ଞାନ ନାହିଁ। ଏଇଭଳିଆ କିଏ କେଉଁ ଦୁଇଟା ଯାଙ୍କର ବି ଜିରୋ ଅଛି। ତ ନିଜ ପିଲାମାନଙ୍କୁ ପ୍ରଥମେ ସଂସ୍କାର ଦିଅନ୍ତୁ, ତାପରେ ତାଙ୍କୁ ପାଠ ପଢ଼ିବାକୁ କୁହନ୍ତୁ। ପାଠ ସହିତ ସଂସ୍କାର ବି ଜରୁରୀ, କାହିଁକିନା ସଂସ୍କାର ନ ଶିଖିଥିଲେ ସାମ୍ନାବାଲାକୁ ସବୁବେଳେ କୁସଂସ୍କାରୀ ଲୋକର କଥାବାର୍ତ୍ତା ଗୁଡ଼ା ବହୁତ ଆଘାତ ଦିଏ। ତ ମୁଁ ଏଇଟା ମୋ ଜୀବନରୁ ସତରେ ଶିଖିଛି, ଏଇଟା ମୁଁ ଅନୁଭବ କରିଛି। ଆଗରୁ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ସବୁ ଜାଣିପାରୁନଥିଲୁ କାହା କଥା କ'ଣ। ଯେବେ ବାହା ବାହାସାହା ହେଇକି ଛୁଆ ପିଲା ହେଲା ପରେ, ଘର ସଂସାର କରି ବହୁତ ସାରା ଲୋକଙ୍କ ସାଙ୍ଗରେ ମିଶିଲା ପରେ ମଣିଷ ବୁଦ୍ଧି ଶିଖେ। ତ ମୁଁ ବି ସେମିତି ଟିକେ ଟିକେ ବୁଦ୍ଧି ଶିଖୁଛି ଆଉ ବହୁତ ଜିନିଷ ଶିଖିବାକୁ ବି ମିଳୁଛି ମୋତେ ଘର ପରିବାର ଭିତରେ ରହିକି। ଘର ପରିବାର ଭିତରେ ଭଲ ଲୋକ ବି ଥାଆନ୍ତି, ଖରାପ ଲୋକ ବି ଥାଆନ୍ତି। ତ ନିଜ ହୁସିଆରେ ନିଜେ ରହିଲେ ହିଁ ସମସ୍ତଙ୍କ ସହିତ ଭଲରେ ରହିପାରିବା।